ଦେଖନ୍ତୁ, ମୟୂରଭଞ୍ଜ ମାଟିର ଝିଅ ଝରାଫୁଲ ତାର ହତ୍ୟା ଘଟଣାକୁ ଆଜି 2 ମାସ ପୁରିଲାଣି। ମାତ୍ର ତାର ହତ୍ୟା ଘଟଣା ରହସ୍ୟ ଆଜି ବି ରହସ୍ୟ ଆକାର ରହିଛି। ନା ରାଜ୍ୟ ସରକାରଙ୍କୁ ଏଥିପ୍ରତି ନିଘା ଅଛି, ନା ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର ତଦନ୍ତର କୌଣସି ରିପୋର୍ଟ ସାମ୍ନାକୁ ଆଣିପାରିଲା। ପୋଲିସ ଭିସେରା ରିପୋର୍ଟ ପାଇସାରିଛି, ମୁଖ୍ୟ ଆସାମୀ ରାକେଶକୁ ଧରିସାରିଛି, ଯେଉଁ ଗାଡ଼ିରେ ଥିଲା ସ୍କୁଟି ତାକୁ ସିଜ୍ କରିଛି। ତାପରେ ମଧ୍ୟ ହତ୍ୟା ଘଟଣାର ଇଏ ସାମ୍ନାକୁ ଆଣି ତାର ପର୍ଦ୍ଦାଫାସ କରିବା ବା ତାର ହତ୍ୟା ଘଟଣା ସଠିକ୍ ଏଇଟା ସାମ୍ନା ମୟୂରଭଞ୍ଜବାସୀଙ୍କ ସାମ୍ନାକୁ ଆଣିବାଟା ଆଣିପାରୁନାହିଁ। ଏଇଟା ବହୁତ ଦୁଃଖଜ ଘଟଣା। ଦେଖନ୍ତୁ, ମୟୂରଭଞ୍ଜର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ସାରା ରାଜ୍ୟରେ। ସେଇଟା ଗୋଟେ ମୟୂରଭଞ୍ଜ ମାଟିର ଝିଅକୁ ତା ବାପା ମାଆ ମାନେ ପାଠ ପଢ଼ାଇ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ରାଜଧାନୀକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ତେଣୁ ସେଠି ସେ ଝିଅକୁ ହତ୍ୟା କରାହେଉଛି। ମାତ୍ର ତାର ହତ୍ୟାର ପୋଲିସ ତାର ହତ୍ୟା ଘଟଣାର ସଠିକ୍ ଖବର ସଠିକ୍ ଇଏ ତଦନ୍ତ କରିକି ତାର ରିପୋର୍ଟ ସାମ୍ନାକୁ ଆସିପାରୁନି। ତେଣୁ କେଉଁ ଆଗାମୀ ଦିନେ କେଉଁ ମୟୂରଭଞ୍ଜର ଜନସାଧାରଣ ବା କେଉଁ ମୟୂରଭଞ୍ଜବାସୀର ପିତାମାତାମାନେ ତାଙ୍କ ପିଲାମାନଙ୍କୁ ବାହାରକୁ ପାଠ ପଢ଼ାଇବା ପାଇଁ ଚାହିଁବେ? ତେଣୁ ଆମେ ବହୁତ ଦୁଃଖିତ ଅଛୁ। ଆମେ ତ ଲାଗୁଛୁ ପୋଲିସ ଦ୍ୱାରା ଏହା ସମ୍ଭବ ନୁହେଁ, ତେଣୁ ଯଥାଶୀଘ୍ର ଏହା ସିବିଆଇକୁ ତଦନ୍ତ ସିବିଆଇ ତଦନ୍ତକୁ ଦିଆଯାଉ, କାରଣ ପୋଲିସ ତ ଆମକୁ ଲାଗୁନି ଏତିକି ଦିନ ଗଲା ପରେ ପୋଲିସ ତାର କୌଣସି ରିପୋର୍ଟ ପାଇକି ସାମ୍ନାକୁ ଆଣିପାରିବ। ଯେଉଁଠି ଭିସେରା ରିପୋର୍ଟ ପାଇସାରିଛି, ପୋଷ୍ଟମର୍ଟମ୍ ରିପୋର୍ଟ ପାଇସାରିଛି, ତାର ମୁଖ୍ୟ ଆସାମୀକୁ ଇଏ କରିସାରିଛି, ତାପରେ ତାକୁ ତଦନ୍ତ କରି ତାର ଯେଉଁ ତା କିପରି ହତ୍ୟା କର ତାକୁ ସାମ୍ନାକୁ ଆଣିବା ବୋଲି ତା ବାପାଙ୍କୁ ପଚରା ହେଉଛି ଯେ ମୋ ସରକାର ଜନ ଆପଣଙ୍କୁ କେତେ ନମ୍ବର ଦେବେ, ଆପଣଙ୍କୁ ସଠିକ୍ ଭାବରେ ଫୋନ୍ ଯାଇଥିଲା ନାହିଁ, ପୋଲିସ ବାବୁ ଆପଣଙ୍କୁ କେମିତି ବ୍ୟବହାର କଲେ? ବହୁତ ଲଜ୍ଜାଜନକ କଥା। ଆମକୁ ସରକାର ଉପରେ ଆଉ ଆଶା ନାହିଁ, ଖାଲି ରାଜ୍ୟ ସରକାର ମିଶନ ଶକ୍ତି ବା ନାରୀ ସଶକ୍ତିକରଣରେ ଯେଉଁ ମିଛ ଡିଣ୍ଡିରା ପିଟୁଥିଲା ବେଳେ ତାର ଜ୍ୱଳନ୍ତ ଉଦାହରଣ ଯେ ତାଙ୍କର ମିଶନ ଶକ୍ତି ନାରୀ ସଶକ୍ତିକରଣ କିପରି ଭାବରେ ସେ ଚଳାଉଥିବେ, ଆଉ ଏହାର ମୁଖ୍ୟ ଉଦାହରଣ ହେଉଛି ଝରାଫୁଲ। ଝରାଫୁଲ ପରି ଏମିତି ବହୁତ ଫୁଲ ଝରି ପଡ଼ୁଛନ୍ତି ଯାହାଙ୍କ ସଠିକ୍ ହତ୍ୟାର ଘଟଣା ହତ୍ୟାର ପର୍ଦ୍ଦାଫାସ ହୋଇପାରୁନାହିଁ। ତେଣୁ ଆମକୁ ଲାଗୁଛି ପୋଲିସ ଦ୍ୱାରା ଏହା ସମ୍ଭବ ନୁହେଁ, ରାଜ୍ୟ ସରକାର ଯଥାଶୀଘ୍ର ସିବିଆଇକୁ ହସ୍ତାନ୍ତର କରନ୍ତୁ, ଆଗାମୀ ଭଞ୍ଜସା ନିଶ୍ଚିତ ଭାବେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ବାଧ୍ୟ ହେବ।